Once again, welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି BKS ଏଜୁକେସନ୍ କୁ। ପୂର୍ବ କ୍ଲାସ୍ରେ ଆମେ ଟ୍ରାନ୍ସଲେସନ୍ କିଛି କରିଥିଲେ ତ ଆଜି ଏକ୍ସରସାଇଜ୍ 1ର ପାର୍ଟ 1ଟି ଆମେ କରିବା। ତ ଏଠାରେ ପ୍ରଥମ ଅନୁବାଦଟି ଅଛି ଏହା ଏକ ଅଣ୍ଡା। ଏହା ଏକ ଅଣ୍ଡାର ଟ୍ରାନ୍ସଲେସନ୍ ହେଉଛି ଏହା ଇଂଲିଶ ହେଉଛି ଦିସ୍ ପାଖରେ ବସିବ ଇଜ୍, ଦିସ୍ ଇଜ୍ ଏକ ଅଛି ମାନେ ଏ ବସିବ କିନ୍ତୁ ଅଣ୍ଡାର ଫାର୍ଷ୍ଟ ଲେଟର ଏଠି ବସିବ ଆନ୍, ଦିସ୍ ଇଜ୍ ଆନ୍ ଏଗ୍। ଠିକ୍ ଅଛି, ସେଇଠି ଗୋଟିଏ ଗଛ, ସେଇଠି ହେଇଯିବ ଦ୍ୟାଟ୍ ଇଜ୍ ଗୋଟିଏ ହେଲା ଏ, ଗଛ ଇଂଲିଶ ଟ୍ରି ଆର୍ ଡବଲ୍ ଏ। ଯଦି ଆପଣ ଜାଣିନାହାନ୍ତି ଏ କେଉଁଠି ବସେ ଏବଂ ଆନ୍ କେଉଁଠି ବସେ ତେବେ ଆପଣ ମୋ ପୂର୍ବ ଭିଡ଼ିଓ ଦେଖି ଜାଣିପାରିବେ। ଠିକ୍ ଅଛି, ସେଇଠି ଗୋଟିଏ ମାଛ, ସେଇଠି ହେଇଯିବ ଦ୍ୟାଟ୍ ପାଖରେ ବସିଲା ଇଜ୍, ଦ୍ୟାଟ୍ ଇଜ୍ ଗୋଟିଏ ଇଂଲିଶ ଏ, ମାଛ ଇଂଲିଶ ଫିସ୍ FISH। ତାପରେ ହେଉଛି ଏଇଟି ଗୋଟିଏ ଉଡ଼ାଜାହାଜ। ଠିକ୍ ଅଛି, ଏଇଟି ଇଂଲିଶ ହେଇଯିବ ଦିସ୍ ଇଜ୍ ଏରୋପ୍ଲେନ୍ ଇଂଲିଶ ହେଉଛି ଫାର୍ଷ୍ଟ ଲେଟର ଏ, ସେଇଠି ହେଇଯିବ ଆନ୍, ଦିସ୍ ଇଜ୍ ଆନ୍ ଏରୋପ୍ଲେନ୍। ସେଇଠି ଗୋଟିଏ ଗଧ ଇଂଲିଶ ହେଉଛି ଡଙ୍କି। ଠିକ୍ ଅଛି, ସେଇଠି ହେଉଛି ଦ୍ୟାଟ୍ ପାଖରେ ବସିଲା ଇଜ୍, ଦ୍ୟାଟ୍ ଇଜ୍ ଏ ଡଙ୍କି। ତାହା ଗୋଟିଏ ପାହାଡ଼, ତାହା ହେଇଗଲା ଦ୍ୟାଟ୍ ପାଖରେ ବସିଲା ଇଜ୍, ପାହାଡ଼ ଇଂଲିଶ ହିଲ୍ ତ ଏଚ୍ ତ ଏଠି ବସିବ ଏ, ଦ୍ୟାଟ୍ ଇଜ୍ ଏ ହିଲ୍। ସେଇଠି ଗୋଟିଏ ପୋଲ, ସେଇଠି ହେଇଯିବ ଦ୍ୟାଟ୍ ପାଖରେ ବସିଲା ଇଜ୍, ଦ୍ୟାଟ୍ ଇଜ୍ ଏ ବ୍ରିଜ୍, BRIDGE, ଦ୍ୟାଟ୍ ଇଜ୍ ଏ ବ୍ରିଜ୍। ଏଇଠି ଗୋଟିଏ ମୂଷା। ଠିକ୍ ଅଛି, ଏଇଠି ଗୋଟିଏ ମୂଷା, ଏଇଠି ହେଇଯିବ ଦିସ୍ ପାଖରେ ବସିଲା ଇଜ୍ ଏ ମାଉସ୍। ଠିକ୍ ଅଛି, ସେଇ ତାପରେ କୋଶ୍ଚିନ୍ଟା ହେଉଛି ସେଇଠି ଗୋଟିଏ ବିଲେଇ, ସେଇଠି ହେଇଗଲା ଦ୍ୟାଟ୍ ପାଖରେ ବସିଲା ଇଜ୍, ଦ୍ୟାଟ୍ ଇଜ୍ ଏ କ୍ୟାଟ୍ CAT। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ।